ସାଙ୍ଗମାନେ ଦେଖନ୍ତୁ, ମା' କଜଳପାତିଟି ତା'ର ଛୋଟିଆ ଥଣ୍ଟରେ ଗୋଟେ ଗୋଟିଏ ଖାଦ୍ୟ ପଦାର୍ଥ ଦେଖନ୍ତୁ, ଛୋଟିଆ ଛୋଟିଆ ଖାଦ୍ୟ ଯେଉଁ ପଡ଼ିଛି ତାକୁ ଗୋଟେଇକି ନେଉଛି। ତାକୁ ସେ ନେଇକିରି କ'ଣ କରିବ ନା, ତା'ର ଦୁଇଟା ଛୁଆ ଦେଇଛି, ସେ ତାକୁ ବହୁତ ଯତ୍ନ ଜଗିଛି ତାକୁ। ଆଉ ସତରେ କେଡ଼େ ସୁନ୍ଦର ଲାଗୁଛି ଛୋଟିଆ ମା' କଜଳପାତିଟି ତା ଛୁଆକୁ କେତେ ଯତ୍ନ କରୁଛି ଦେଖ। ନିଜେ ନ ଖାଇକିରି କେମିତି ଦେଖନ୍ତୁ ଖାଦ୍ୟ ସେ ସଂଗ୍ରହ କରି ଚାଲିଛି। ଦେଖନ୍ତୁ ଛୋଟିଆ ଟୁକୁରା ପଡ଼ିଛି, ଉଡ଼ିଗଲା ତା'ର ଛୁଆମାନଙ୍କ ପାଖକୁ। ଦେଖନ୍ତୁ ତା ଛୁଆ, ଦେଖନ୍ତୁ ଦୁଇଟା ଛୁଆ କେତେ ସୁନ୍ଦର ସୁନ୍ଦର ଛୁଆ ଦୁଇଟା ହୋଇଛନ୍ତି। ସିଧା ନେଲା, ନିଜେ ନ ଖାଇକିରି ତା ଛୁଆମାନଙ୍କୁ ଦେଲା। ପ୍ରକୃତରେ କହିବା ପାଇଁ ଗଲେ ମା' ଠାରୁ ଆଉ ବଡ଼ ଦୁନିଆରେ କେହି ନାହିଁ। ଦେଖନ୍ତୁ ଛୋଟିଆ ପକ୍ଷୀଠାରୁ ଆରମ୍ଭ କରି ଛୋଟ ଛୋଟ ଜୀବ ପର୍ଯ୍ୟନ୍ତ ସେମାନେ କେତେ ସ୍ନେହ ଶ୍ରଦ୍ଧାରେ ସେ ନିଜ ପିଲା ଛୁଆଙ୍କୁ ପାଳୁଛନ୍ତି। ତା ଛୁଆକୁ ସେ ପଚାରିଲା, କହିଲା ଆଉ ଖାଦ୍ୟ ଖାଇବୁ କି? ତାପରେ ଦେଖନ୍ତୁ ସେ କିଛି ସମୟ ରେଷ୍ଟ ନେବନି, ପୁଣି ଉଡ଼ିଯାଇଛି ପୁଣି ତା ଖାଦ୍ୟ ସଂଗ୍ରହ କରିବା ପାଇଁ। ତା ସହିତ ସେ ଚାରିପଟକୁ ଅନଉଛି କି ମୋ ଛୁଆଟା ସୁରକ୍ଷିତ ଅଛି କି ନାହିଁ, ବିପଦ ଅଛି, ଚାରିପଟକୁ ସେ ଅନଉଛି। ତାପରେ ସେ ନେଇକି ଯିବ, ପୁଣି ଖାଦ୍ୟ ଆଣିବ, ଖାଦ୍ୟ ଦେବ। ପ୍ରକୃତ କହିବା ପାଇଁ ଗଲେ ମା' ଠାରୁ ଆଉ ବଡ଼ ଦୁନିଆରେ କେହି ନାହିଁ।